ପିଲାମାନେ କିପରି ଅଛ? ଆଶା କରେ ନିଶ୍ଚୟ ଭଲରେ ଥିବ। ତେବେ ଆଜି ତୁମ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗଟିକୁ ପଢ଼ିବା। ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଉଛି କୌଣସି ଲୋକର ପ୍ରତିଭା ପିଲାବେଳରୁ ହିଁ ଜଣା ପଡ଼ିଥାଏ। ତେବେ ଆଜି ଆମେ ଏହି ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗର କେବଳ ଦୁଇଟି ଅନୁଚ୍ଛେଦକୁ ପଢ଼ିବା ଆଉ ବୁଝିବା, ତଥା ସେହି ଅନୁଚ୍ଛେଦକୁ ଆଧାର କରି କିଛି କାର୍ଯ୍ୟଫର୍ଦ୍ଦ କରିବା। ତେବେ ଚାଲ ପ୍ରସଙ୍ଗଟିକୁ ପଢ଼ିବା। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସିଏ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣା ପଡ଼ିଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ସେ ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ହେଲା, ତେବେ ଆଜି ଏଇ ଦୁଇଟି ଅନୁଚ୍ଛେଦକୁ ଆମେ ପଢ଼ିଲେ ତେବେ ବୁଝିବା। ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସେର ଆମେ ପ୍ରଥମ ଅନୁଚ୍ଛେଦ ଓ ଦ୍ୱିତୀୟ ଅନୁଚ୍ଛେଦଟିକୁ ତ ପଢ଼ିଲେ, ତେବେ ତାକୁ ଆଧାର କରି କିଛି କାର୍ଯ୍ୟଫର୍ଦ୍ଦ କରିବା। ଦେଖ, ପ୍ରଥମ କାର୍ଯ୍ୟଫର୍ଦ୍ଦରେ ଦେଇଛି ଆସ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ତେବେ ଏଠି ଦିଆଯାଇଥିବା କଠିନ ଶବ୍ଦ ଆଉ ତା'ର ଅର୍ଥଗୁଡ଼ିକୁ ତୁମେ ଭଲ ଭାବରେ ଦେଖିବ, ବୁଝିବ ଓ ଖାତାରେ ଲେଖିବ। ତେବେ ଦେଖ, ପ୍ରଥମ ଶବ୍ଦଟି ଦେଇଛି ଜନ୍ମଭୂମି। ଜନ୍ମଭୂମି ଅର୍ଥ ହେଉଛି ଯେଉଁଠି ଆମର ଜନ୍ମ ହୋଇଥାଏ ବା ଯେଉଁଠି ଆମେ ଜନ୍ମଗ୍ରହଣ କରିଥାଉ। ତା ପର ଶବ୍ଦଟି ହେଲା ପୁଣ୍ୟ। ପୁଣ୍ୟର ଅର୍ଥ ପବିତ୍ର। ତା ପର ଶବ୍ଦଟି ହେଲା କ୍ଷେତ୍ର। କ୍ଷେତ୍ରର ଅର୍ଥ ହେଉଛି ଭୂମି ବା ସ୍ଥାନ। ସୁଯୋଗ୍ୟ। ସୁଯୋଗ୍ୟର ଅର୍ଥ ହେଲା ଉପଯୁକ୍ତ। ଜ୍ୟୋତିର୍ବିଜ୍ଞାନୀ, ଜ୍ୟୋତିଷ ବିଜ୍ଞାନ ଜାଣେ ଯେ ସିଏ ହେଉଛି ଜ୍ୟୋତିର୍ବିଜ୍ଞାନୀ। ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଲା କୌଣସି ଲୋକର ପ୍ରତିଭା ପିଲାବେଳୁ ଜଣାପଡ଼ିବା। ତାପରେ ଦେଇଛି ପ୍ରତିଭା। ପ୍ରତିଭାର ଅର୍ଥ ବିଚକ୍ଷଣ ବୁଦ୍ଧି। ତାପରେ ଦେଇଛି ସ୍ପର୍ଶ କରିବା। ସ୍ପର୍ଶ କରିବାର ଅର୍ଥ ହେଉଛି ଛୁଇଁବା। ତାପରେ ଦେଇଛି ନିରୀକ୍ଷଣ। ନିରୀକ୍ଷଣର ଅର୍ଥ ହେଉଛି ତନ୍ନତନ୍ନ କରି ଦେଖିବା ବା ଭଲ ଭାବରେ ଦେଖିବା। ତାପରେ କୁରୁଳି ଉଠିବା। କୁରୁଳି ଉଠିବାର ଅର୍ଥ ହେଉଛି ଅତି ଖୁସି ହେବା। ତାପରେ ଦେଇଛି ବେଗ। ବେଗର ଅର୍ଥ ହେଉଛି ଘଣ୍ଟା ବା ମିନିଟ୍ ବା ସେକେଣ୍ଡ ପ୍ରତି କୌଣସି ବସ୍ତୁର ଗତିକୁ ବେଗ କୁହାଯାଏ। କୌତୂହଳ। କୌତୂହଳ ଅର୍ଥ ହେଲା ଆଗ୍ରହ। ଗଣନା କରିବା। ଗଣନା କରିବା ଅର୍ଥ ହେଲା ଗଣିବା। ଚେଷ୍ଟା। ଚେଷ୍ଟାର ଅର୍ଥ ହେଲା ପ୍ରୟାସ। ତେବେ ଚାଲ ପିଲାମାନେ ବର୍ତ୍ତମାନ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟିକୁ ଦେଖିବା। ତେବେ ଆମେ ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦଟିକୁ ଦେଖିବା। ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦରେ ଦେଇଛି ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ି ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକର ଖାଲି ସ୍ଥାନ ପୂରଣ କର। ଏକ ନମ୍ବରରେ କ'ଣ ଦେଇଛି ନା ଆମ ଜନ୍ମଭୂମି ଡେସ୍ ଏକ ପୁଣ୍ୟକ୍ଷେତ୍ର। ଆମ ଜନ୍ମଭୂମି କେଉଁଟା? ଓଡ଼ିଶା। ତେବେ ଶୂନ୍ୟ ସ୍ଥାନରେ ଲେଖିବ ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ତାପରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଡେସ୍ରେ ପଠାଣି ସାମନ୍ତ ଜନ୍ମଗ୍ରହଣ କରିଥିଲେ। କେଉଁଠି? ନା ଖଣ୍ଡପଡ଼ାରେ। ତେବେ ଶୂନ୍ୟ ସ୍ଥାନରେ ଖଣ୍ଡପଡ଼ା ଲେଖିବ। ତିନି ନମ୍ବର ଦେଇଛି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଡେସ୍। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଉଛନ୍ତି ପଠାଣି ସାମନ୍ତ। ଚାରି ନମ୍ବରରେ ଦେଇଛି ପଠାଣି ସାମନ୍ତଙ୍କ ପୁରା ନାମ ଡେସ୍। ପଠାଣି ସାମନ୍ତଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ତାପରେ ଦେଇଛି ପାଞ୍ଚ ନମ୍ବରରେ ଡେସ୍ ଦୁଇ ପତ୍ରରୁ ବାସେ। ଡେସ୍ରେ କ'ଣ ହେବ? ତୁଳସୀ। ଛଅ ନମ୍ବରରେ ଦେଇଛି ଛୋଟବେଳରୁ ସେ ଡେସ୍ ଦେଖିବାକୁ ଭଲ ପାଉଥିଲେ। ନା ଛୋଟବେଳରୁ ସେ ଶୂନ୍ୟ ଆକାଶ ଦେଖିବାକୁ ଭଲ ପାଉଥିଲେ।
ତାପରେ ସାତ ନମ୍ବର ଦେଇଛି ଖଣ୍ଡ ଖଣ୍ଡ ଡେସ୍ ପବନ ସ୍ପର୍ଶରେ ଆସି ବଦଳି ଯାଆନ୍ତି ଖଣ୍ଡ ଖଣ୍ଡ ମେଘମାଳା। ତାପରେ ଆଠ ନମ୍ବର ଦେଇଛି ଚାଟଶାଳୀରେ ପଡ଼ୁଥିବା ବେଳେ ସେ ଡେସ୍ମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ ନା ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ସେ ଆନନ୍ଦରେ କୁରୁଳି ଉଠୁଥିଲେ। ମେଘ ଓ ପକ୍ଷୀ ମଧ୍ୟରୁ ଦୂରତା କେତେ ତାହା ଡେସ୍ ସହ ଗଣନା କରୁଥିଲେ ନା ତାହା କୌତୂହଳ ସହ ଗଣନା କରୁଥିଲେ। ଦଶରେ ଦେଇଛି ସେ ରଙ୍ଗୀନ କାଚ ଧରି ଡେସ୍ଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ ନା ସେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ତେବେ ଆସ ଅଭ୍ୟାସ କାର୍ଯ୍ୟ ତିନିଟିକୁ ଦେଖିବା। ଅଭ୍ୟାସ କାର୍ଯ୍ୟ ତିନିରେ ଦେଇଛି ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ତେବେ ଏଠି କିଛି ଶବ୍ଦ ଓ ବାକ୍ୟ ଗଠନ ଦିଆଯାଇଛି, ତୁମେ ଚାହିଁଲେ ତାକୁ ସେହି ଶବ୍ଦକୁ ନେଇ ଆଉ ଅନ୍ୟ କିଛି ବାକ୍ୟ ଗଠନ ମଧ୍ୟ କରିପାରିବ। ପ୍ରଥମ ଦେଇଛି ଏକ ଜନ୍ମଭୂମି, ତାହେଲେ ଜନ୍ମଭୂମିକୁ ନେଇ ବାକ୍ୟ ଗଠନଟି ହେଇଛି ଆମ ଓଡ଼ିଶା ଆମର ଜନ୍ମଭୂମି ଅଟେ। ତାପରେ ଦେଇଛି ଅନ୍ତର୍ଗତ ନା ବାରିପଦା ସହର ମୟୂରଭଞ୍ଜ ଜିଲ୍ଲାର ଅନ୍ତର୍ଗତ। ତାପରେ ଦେଇଛି ସୁଯୋଗ୍ୟ, ସୁଯୋଗ୍ୟକୁ ନେଇ ବାକ୍ୟ ଗଠନ ହେଇଛି ଗୋପବନ୍ଧୁ ଦାସ ନିଜ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ ଥିଲେ। ତାପରେ ଦେଇଛି ମହାନ, ମହାନକୁ ନେଇ ଦେଇଛି ଉତ୍କଳ ଗୌରବ ମଧୁସୂଦନ ଦାସ ଜଣେ ମହାନ ଲୋକ ଥିଲେ। ତାପରେ ଦେଇଛି ଶୂନ୍ୟ, ଶୂନ୍ୟକୁ ନେଇ ବାକ୍ୟ ଗଠନ ହେଇଛି ଖରାଦିନେ ରାସ୍ତାଘାଟ ଶୂନ୍ୟ ହୋଇଯାଇଥାଏ। ତାପରେ ଦେଇଛି ସ୍ପର୍ଶ, ସ୍ପର୍ଶ ଲଗାଇ ବାକ୍ୟ ଗଠନ ହେଲା ଲାଜକୁଳିଲତାକୁ ସ୍ପର୍ଶ କଲେ ତାହାର ପତ୍ର ବନ୍ଦ ହୋଇଯାଏ। ନିରୀକ୍ଷଣ, ପଠାଣି ସାମନ୍ତ ଘଣ୍ଟା ଘଣ୍ଟା ଧରି ଶୂନ୍ୟ ଆକାଶକୁ ନିରୀକ୍ଷଣ କରୁଥିଲେ। କୁରୁଳି ଉଠିବା, ନିଜର ନୂଆ ଖେଳଣା ଦେଖି ପିଲାଟି ଆନନ୍ଦରେ କୁରୁଳି ଉଠିଲା। ପିଲାମାନେ ଏଗୁଡ଼ି ତିନୋଟି ଯାକ କାର୍ଯ୍ୟଫର୍ଦ୍ଦକୁ ତୁମେ କରିବ, ଆଉ ତାର ଫଟୋ ମଧ୍ୟ ମୁଁ ପଠାଇଦେବି, ଆଉ ତୁମେ ତାକୁ କରିକିରି ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ଦେବ।